କିମ୍ବା ପାଣି ମୁନ୍ଦି ପାଇଁ ବାଜିରେ ଲାଗୁଛି ଜୀବନ। ପାଖରେ ପାଣି ସୁବିଧା ନଥିବାରୁ ଜାତୀୟ ରାଜପଥ ପାର ହୋଇ ପାଣି ଆଣିବାକୁ ଯିବାକୁ ପଡୁଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ରମନଗୁଡ଼ା ବ୍ଲକ ଗୁମୁଡ଼ା ତାରିଣୀ ମନ୍ଦିର ବସ୍ତି। ପ୍ରାୟ 30 ରୁ ଉର୍ଦ୍ଧ ପରିବାର ଏଠାରେ ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। ଏହି ନଳକୂପରୁ ଲୁହାକୁଣ୍ଟ ଏବଂ ତେଲିଆଂଶ ବାହାରୁଥିବାରୁ ଏହି ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ ବୋଲି ବସ୍ତି ବାସିନ୍ଦା କହିଛନ୍ତି। ଏହି ଦୂଷିତ ପାଣି ପେ ଅନେକ ରୋଗରେ ପୀଡିତ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ବସ୍ତି ଠାରୁ 500 ମିଟର ଦୂରରେ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଯୋଗାଣ ଷ୍ଟାଣ୍ଡ ପୋଷ୍ଟ। ବାଧ୍ୟ ହୋଇ ଜାତୀୟ ରାଜପଥ ପାର ହୋଇ ସେମାନେ ପାଣି ଆଣୁଥିବା ଦେଖିବାକୁ ମିଳିଛି। ବେଳେବେଳେ ରାଜପଥ ଉପରେ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସପ୍ଲାଇ ୱାଟର ଗ୍ରାମର ଅନ୍ୟ ସ୍ଥାନକୁ ଦିଆଯାଇଥିବା ବେଳେ ଏହି ଅଞ୍ଚଳକୁ ଦିଆଯାଇ ନାହିଁ। ପାନୀୟ ଜଳ ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ସମସ୍ୟା ଦୂରୀକରଣ ନିମନ୍ତେ ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବାରୁ ଖୁବ୍ ଶୀଘ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।